ବ୍ରହ୍ମପୁରୀ ଚଳିତ ବର୍ଷ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ପ୍ରଥମେ 7 ଦିନ ଧରି ଯାତ୍ରା ହେବା ପରେ କରୋନା ସ୍ଥିତିକୁ ଦେଖି ଦିନ ବଢ଼ାଯାଇପାରିବ। ଆସନ୍ତାକାଲି ରାତିରେ ସ୍ଥାପନ ହେବ ମାଙ୍କ ଶୁଭଖୁଣ୍ଟି। ଶୁଭଖୁଣ୍ଟି ସ୍ଥାପନ ପରେ କେବେଠୁ ଯାତ୍ରା ହେବ ସେ ନେଇ ପାରମ୍ପରିକ ସିଦ୍ଧାନ୍ତ ନେବେ ନିଷ୍ପତ୍ତି। ତେବେ ଘଟ ଯାତ୍ରା ହେବ, କିନ୍ତୁ କଳାକୁଞ୍ଜ ଓ ମାନସିକଧାରୀ ବେଶ ବନ୍ଦ ରହିବ ବୋଲି ସ୍ଥିର ହୋଇଛି। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ସମନ୍ୱୟ ବୈଠକରେ ହେଲା ନିଷ୍ପତ୍ତି। ବୁଢ଼ୀ ଠାକୁରାଣୀ ଯାତ୍ରା ମୁଖ୍ୟ ପରିଚାଳକ ଦୁର୍ଗାପ୍ରସାଦ ଦେଶୀବେହେରାଙ୍କ ସହ ବ୍ରହ୍ମପୁର ଉପଜିଲ୍ଲାପାଳ, ବିଏମ୍ସି କମିଶନର, ବ୍ରହ୍ମପୁର ବିଧାୟକଙ୍କ ଉପସ୍ଥିତ ରହି ଯାତ୍ରା ସ୍ଥିର କରାଗଲା। ଆମର ଯିଏକି ଦେଶୀବେହେରା ସିଏ ଏବଂ ପ୍ରଶାସନିକ ଅଧିକାର ବସି ଆପୋଷ ଗୋଟିଏ କଥାବାର୍ତ୍ତାରେ ସୁଫଳ ମିଳିଛି ଏବଂ ମାଆଙ୍କ ଯାତ୍ରା ସୁରୁଖୁରୁରେ ହେବ ଏବଂ କାଲି ଡେଟ୍ ଧାର୍ଯ୍ୟ କରାଯିବ। କାଲି ଯେହେତୁ ଶୁଭଖୁଣ୍ଟି ଆସୁଛି ଏବଂ କାଲି ପାରମ୍ପରିକ ରୀତି ଅନୁସାରେ କାଲି ଡେଟ୍ ଧାର୍ଯ୍ୟ କରାଯିବ ଏବଂ ମୋର ଆଶା ନିଶ୍ଚିତ ଭାବେ ଜନସାଧାରଣ ତାକୁ ସହଯୋଗ କରିବେ ଏବଂ ଆମେ କୋଭିଡ୍ ଲାଇନ୍କୁ ମାନି ଯାତ୍ରାକୁ ଯେଭଳି ସୁରୁଖୁରୁ କରିବା, କାରଣ ଇଏ ହେଉଛି ଏକ ଅସମୟ ଆମ ପାଇଁ ଆସିଛି। ଲେଟର ବ୍ରହ୍ମପୁର, ସମ୍ମାନୀୟ ବିଧାୟକ ବ୍ରହ୍ମପୁର, ଏ ସମସ୍ତଙ୍କୁ ନେଇକି ଆମର ଆଜି ମିଟିଂ ଯାତ୍ରା ବିଷୟ ମିଟିଂ ହେଇଥିଲା। ଏଟା ନିଷ୍ପତ୍ତି ହେଇଛି କି କୋଭିଡ୍ ଗାଇଡ୍ଲାଇନ୍ସ ଫଲୋ କରିକି ମା ଠାକୁରାଣୀଙ୍କର ଯାତ୍ରା ହେବ। 22 ତାରିଖ ଦିନ ମାନେ କାଲି ଆମର ଶୁଭଖୁଣ୍ଟି ସ୍ଥାପନା ହେବ। ଅର୍ ପ୍ରଥମ ଥର ଯାତ୍ରାକୁ 7 ଦିନ ପାଇଁ ପରମିଶନ ଦିଆଯାଇଛି। ଆମର କୋଭିଡ୍ ସିଚୁଏସନ୍ ଦେଖିକି ସେତେବେଳେ ଯେଉଁ ଇଏ ରହୁଛି ସେ ତାକୁ ଦେଖିକି ଏକ୍ସଟେଣ୍ଡ କରିବା କି ନା ଏଇଟା ନିର୍ଣ୍ଣୟ ନିଆଯିବ। ତେବେ ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପୀତାମ୍ବର, ଚଳିତ ବର୍ଷ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ରହିଛି, ତେବେ କ'ଣ ସବୁ କଟକଣା ଆସିଛି? କାହିଁକି ନା ଯେଉଁ ବାଦବିବାଦ ଦେଖାଦେଇଥାଏ, ଯେଉଁ କୋଭିଡ୍ କଟକଣାକୁ ନେଇ ଗୋଟେ ପ୍ରକାର ଯାତ୍ରା ବନ୍ଦ ହେବାକୁ ବସିଥିଲା, ତେବେ କ'ଣ କଟକଣା ଆସିଛି ଏବଂ କ'ଣ ନିଷ୍ପତ୍ତି ହେଲା? ନିବେଦିତା, ପ୍ରଥମ କଥା ହେଉଛି ଯେତେବେଳେ କି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବ୍ରହ୍ମପୁର ସହରର ସାରା ଦକ୍ଷିଣ ଓଡ଼ିଶାର ଶହ ଶହ ବର୍ଷ ଧରିକି ଯେହେତୁ ଏଇ ପରମ୍ପରା ରହିଛି, ପ୍ରତ୍ୟେକ ଗୋଟିଏ ପଣା ସଂକ୍ରାନ୍ତି ମା ତାଙ୍କର ଶାଶୁ ଘରେ ରହିବେ, ଆଉ ଗୋଟିଏ ପଣା ସଂକ୍ରାନ୍ତି ତାଙ୍କର ବାପା ଘରେ ରହିବେ। ତ ଏଇ ଯୋଉ ପଣା ସଂକ୍ରାନ୍ତି ଆସୁଛି, ଏଇ ପଣା ସଂକ୍ରାନ୍ତିରେ ମା ନିଶ୍ଚିତ ଭାବେ ତାଙ୍କ ବାପ ଘରକୁ ଆସିବେ। ଏ ଗୋଟେ ପରମ୍ପରା ରହିଛି, ଏ ଗୋଟେ ବଡ ଯାତ୍ରା ରହିଛି। ଏଇ ଯାତ୍ରାକୁ ନିଶ୍ଚିତ ଭାବେ କେମିତି ଚଳିତ ବର୍ଷ କରାଯିବ ତାକୁ ନେଇକି ବହୁତ ବାଦବିବାଦ ମଧ୍ୟ ଲାଗି ରହିଥିଲା ପୂର୍ବରୁ, କାହିଁକି ନା ଶୁଭଖୁଣ୍ଟି ଉପସ୍ଥାପନ ଯୋଉ କରାଯିବ ତାର ଗୋଟିଏ ଯୁଗ ମଧ୍ୟ ପଳାଇଛି ବାଦବିବାଦ ପରେ। ଅନ୍ୟପଟେ ଆଜି ମୁଖ୍ୟ ପରିଚାଳକ ଯିଏ ଅଛନ୍ତି କି ଦେଶୀବେହେରା, ଅନ୍ୟପଟେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନର, ଉପଜିଲ୍ଲାପାଳ ସମସ୍ତେ ଆଜି ଗୋଟେ ବୈଠକ ହୋଇଥିଲା। ବୈଠକରେ ମଧ୍ୟ ଆପୋଷ ବୁଝାମଣାରେ ନିଷ୍ପତ୍ତି ହୋଇଛି ଯେ 21 ଦିନ ପରିଚାଳକଙ୍କ ତରଫରୁ ମଧ୍ୟ ଦାବି ହୋଇଥିଲା 21 ଦିନ ଧରିକି ଯାତ୍ରା କରାଯିବ। ଯେହେତୁ କୋଭିଡ କଟକଣା ଲାଗି ରହିଛି ବର୍ତ୍ତମାନ ସମୟରେ, ବ୍ରହ୍ମପୁର ମହାନଗର ନିଗମ 7 ଦିନର ସମୟ ଦେଇଛନ୍ତି। ସେ 7 ଦିନ ମାଙ୍କର ଯାତ୍ରା ହେବ, ତା ପରବର୍ତ୍ତୀ ସମୟରେ କୋଭିଡ ସିଚୁଏସନ୍, କୋଭିଡର ଅବସ୍ଥାକୁ ଦେଖିକି ଆକଳନ କରାଯିବ ଆଉ ଯାତ୍ରାକୁ କେତେ ଦିନ ବଢ଼ାଯାଇପାରିବ। ଅନ୍ୟପଟେ ଯାତ୍ରାରେ ଯୋଉ କଳସ ଯାତ୍ରା ରହିଛି ବା ମା ଯେତେବେଳେ ଘର ଘର ବୁଲିବେ, ଏଗୁଡ଼ିକ ପୁରା ଦକ୍ଷିଣ ଓଡ଼ିଶାର ଭାବାବେଗକୁ ମଧ୍ୟ ଜଡିତ କରୁଛି ଏଇ ଯାତ୍ରା। ତ ଏଥିପାଇଁ ମଧ୍ୟ କେମିତି ମା ଘରକୁ ଘର ବୁଲିବେ, ଲୋକମାନେ କେମିତି ସଚେତନ ରହିବେ, ଲୋକମାନେ କେମିତି ଜନଗହଳି ନ କରିବେ ତାକୁ ନେଇକି ଗୋଟେ ବଡ ସଚେତନତା କରାଯାଉଛି। ଯଦି ଲୋକଙ୍କର ସହଯୋଗ ମିଳେ ତେବେ ମାଙ୍କର ଯାତ୍ରା ଆହୁରି ଅଧିକରୁ ଅଧିକ ଦିନ ମଧ୍ୟ ବଢାଯିବ ଏବଂ ଯାତ୍ରା ମଧ୍ୟ ସୁରୁଖୁରୁରେ ହୋଇପାରିବ ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି ନିବେଦିତା। ତେବେ ପୀତାମ୍ବର, ଏଇ ଯୋଉ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଏ ଯାତ୍ରାଟି ବେଶ ପ୍ରସିଦ୍ଧ ଏବଂ ଅନେକ ଲୋକଙ୍କ ସମାଗମ ହୋଇଥାଏ, ଆପଣ ଜାଣିଥିବେ ଦ୍ୱିତୀୟ ଲହର ମଧ୍ୟ ଆରମ୍ଭ ହୋଇଗଲାଣି କୋଉଠି ନା କୋଉଠି। ଗଞ୍ଜାମ କଥା କହିବା, ତେବେ ଏହା ହେଉଛି ଇପିକ୍ ପଏଣ୍ଟ ଗୋଟେ ସମୟରେ କୁହାଯାଉଥିଲା। ତେବେ ଯଦି ବେଶୀ ଲୋକଙ୍କ ସମାଗମ ହୁଏ, ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ପୀତାମ୍ବର, ଯେ ଏଇ ଯାତ୍ରା କେତେ ଦିନ ଧରି ହୋଇଥାଏ? କାହିଁକି ନା ପ୍ରଥମେ ଯଦିଓ 7 ଦିନ ପାଇଁ ଅନୁମତି ମିଳିଛି, ପରବର୍ତ୍ତୀ ସମୟରେ ସମୟ ବଢ଼ାଇ ମଧ୍ୟ ଦିଆଯାଇପାରେ, କିନ୍ତୁ କେତେ ଦିନ ଧରି ଏ ଯାତ୍ରା ହୋଇଥାଏ? ପ୍ରଥମ କଥା ହେଉଛି ଏ ଯାତ୍ରାର ପରମ୍ପରା ହେଉଛି ଏଇଆ ଯେ ଯେତେବେଳେ କି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମାଙ୍କର ପରିକ୍ରମା ରହିଥାଏ ଆଉ ସେଇ ପରମ୍ପରା ମୁତାବକ ପାଖାପାଖି 21 ଦିନର ମଧ୍ୟ ଯାତ୍ରା ହୋଇଥାଏ। ସେ ଯୋଉ 21 ଦିନ ମଧ୍ୟ ମୁଖ୍ୟ ପରିଚାଳକ ଯିଏକି ଦୁର୍ଗାପ୍ରସାଦ ଦେଶୀବେହେରା ଅଛନ୍ତି, ସେ ମଧ୍ୟ 21 ଦିନ ଦାବି କରିଥିଲେ। ଯେହେତୁ ଏଇ ଯାତ୍ରାର ପରମ୍ପରା ରହିଛି ମା ପ୍ରତ୍ୟେକଟି ଘରକୁ ମଧ୍ୟ ଯାଇକି ବୁଲିକି ଆସିବେ, ଆଉ ସେ ଯେତେବେଳେ ତାଙ୍କର ବାପ ଘରକୁ ଯାଇଛନ୍ତି ବାପା ଘରେ ମଧ୍ୟ ରହିବେ। ଏମିତିକି ପୂର୍ବରୁ ମଧ୍ୟ ରାଜ୍ୟ ତଥା ଦେଶର ମଧ୍ୟ ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଆସିକି ମାଙ୍କ ଦର୍ଶନ କରି ଯାଇଛନ୍ତି। ଗୋଟେ ପ୍ରସିଦ୍ଧ ଯାତ୍ରା ଯେହେତୁ ସେଥିପାଇଁ 21 ଦିନ ମଧ୍ୟ ଅବଧି ରହିଥାଏ।
ତ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମ ଶୁଭକୁଣ୍ଠୀ ସ୍ଥାପନ ଯୋଗ ରହିଥିଲା ସେତେବେଳେ ମଧ୍ୟ ଏକୋଇଶ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କୋଭିଡ କଟକଣା ଲାଗି ରହିଛି, ଆପଣ ଯେମିତି କହୁଥିଲେ ଯେ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ସମୟରେ ପୂର୍ବରୁ ଯେମିତିକି ଆକ୍ରାନ୍ତଙ୍କ ସଂଖ୍ୟା ବଢିଥିଲା, ବର୍ତ୍ତମାନ ସମୟରେ ସୁରତର ଭୟ ମଧ୍ୟ ରହିଛି, ସୁରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରହିଛି, ତାକୁ ଆକଳନ କରିକି କେମିତି କମ ଦିନରେ ମାଙ୍କର ଯାତ୍ରା ହୋଇପାରିବ, ମା କେମିତି ବାପା ଘରକୁ ଆସିପାରିବେ, ଏଥିପାଇଁ ମହାନଗର ନିଗମ କମିଶନରଙ୍କ ତରଫରୁ 7 ଦିନ ଅବଧି ଦିଆଯାଇଛି। ଯଦି ଲୋକଙ୍କର ସହଯୋଗ ମିଳେ, ଲୋକ ସଚେତନ ହୁଅନ୍ତି, ଲୋକ ଭିଡ଼ ଜମାନ୍ତି ନାହିଁ, କାରଣ ଲୋକଙ୍କର ଲକ୍ଷ ଲକ୍ଷ ଲୋକ କୋଟି କୋଟି ଲୋକ ମଧ୍ୟ ବ୍ରହ୍ମପୁର ସହରକୁ ଆସିଥାନ୍ତି, ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି, ତ ଯାତ୍ରା ଆଖିଆଗେ ରଖିକି ଏ ଯାତ୍ରାକୁ 7 ଦିନ ଅବଧି ଦିଆଯାଉଛି, ମା ଆସିବେ, ତା ପରବର୍ତ୍ତୀ ସମୟରେ ଯୋଉ ବିଧିବିଧାନ ରହିଛି, ଯେଉଁ ଦିନ ଧାର୍ଯ୍ୟ କରାଯିବ, ପିତାମ୍ବର 21 ଦିନ ଧରି ଯାତ୍ରା ମଧ୍ୟ ଯାହା ହୋଇଥାଏ, କିନ୍ତୁ ଚଳିତ ଥର 7 ଦିନ ପାଇଁ ଯାତ୍ରା ହେବ ଏବଂ ପରବର୍ତ୍ତୀ ସ୍ଥିତିକୁ ଅନୁଧ୍ୟାନ କରି ହୁଏତ ଏ ଯାତ୍ରାର ଅବଧିକୁ ମଧ୍ୟ ବଢାଯାଇପାରେ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର ପ୍ରତିନିଧି ପିତାମ୍ବର ନାହକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।